ରାଜ୍ୟ ସରକାର ସଡ଼କ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ନିମନ୍ତେ ବହୁ ଅର୍ଥ ବିନିଯୋଗ କରୁଛନ୍ତି, କିନ୍ତୁ କୋଟପାଡ଼ ଏବଂ କୁନ୍ଦ୍ରାକୁ ସଂଯୋଗ କରିଥିବା ରାସ୍ତା ବିପଦସଂକୁଳ ଭାବେ ପଡ଼ିରହିଛି। ଏପଟେ କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ରାଣୀଗୁଡ଼ା ଠାରୁ ବାଗଦୋରୀକୁ ସଂଯୋଗ କରିଥିବା ରାସ୍ତା ମଧ୍ୟ ଅତି ଶୋଚନୀୟ ହୋଇପଡ଼ିଛି, ଫଳରେ ଏହି ଅଞ୍ଚଳର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ରାସ୍ତା ତ ଦେଖୁଛନ୍ତି ଆପଣମାନେ କେଉଁଭଳିଆ, ମାନେ ମରଣ ଯନ୍ତା ପାଲଟିଛି, ଆଉ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବଡ଼ ବଡ଼ ଗାଡ଼ି ବି ଯାଉଛି, ଏଠୁ ପ୍ରାୟ ଅଛି 3-4 କିଲୋମିଟର ଭିତରେ, ପୁରା ଖରାପ, ମାନେ ଆପଣ ଚାଲିକି ଗଲେ ବି ଝୁଣ୍ଟିକି ପଡ଼ିଯିବେ। ଆଉ ଯଦି ପ୍ରଶାସନ ଚାହିଁବ ଏ ରାସ୍ତାଟା ଯଦି ଭଲ ପିଚ୍ ରୋଡ଼ କରିଦିଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା, ଲୋକମାନେ ଯାତାୟାତ ବି ଠିକ୍ ଭାବେ କରିପାରନ୍ତି। 7-8 ବର୍ଷ ହେଉଛି ସାର୍, ଏଇ ରାସ୍ତା ପୁରା ଏମିତି କଦର୍ ଯାଇକିରି ଅଛି, ଯିବା ଆସିବାକୁ ଲୋକ ବେଶୀ ଅସୁବିଧା ହେଉଛନ୍ତି, ଆମକୁ ବି ଅସୁବିଧା ଏକା ସାର୍। ସବୁ ଦିଆହେଇଥିଲା ସାର୍, ଏଇ ଭିଡ଼ିଓଟା ଇଏଟା ସବୁ ଦିଆହେଇଥିଲା ଯେ ରାସ୍ତାର ସମସ୍ୟା ହେଇନି, କାମଟା ଏଇ କମ୍ପ୍ଲିଟ୍ ହେଉନି କି କାମ କିଏ ଆସୁନାହାନ୍ତି କରିବାକୁ। କ୍ରସର ଅଛି, କ୍ରସର ଦ୍ୱାରା ବହୁତ ହେଭି ଗାଡ଼ି ଯାକ ଖାଇବା ଫାଇବା ସବୁ ଚାଲିଛି, ଚାଲିବା ଦ୍ୱାରା ଏଇ ରାସ୍ତାକୁ ଆମ ରାଣୀଗୁଡ଼ାଠୁ କୁନ୍ଦ୍ରା ପର୍ଯ୍ୟନ୍ତ ବହୁତ ପ୍ରୋବ୍ଲେମ୍ ଅଛି। ଇଭେନ୍ ବର୍ଷା ଦିନେ ବହୁତ ଅସୁବିଧା ହେଉଛି, ଖାଲ ଢେପ ହେଇକି ପାଣି ଜମା ରହିଛି। ତାଦ୍ୱାରା ଆମେ ବହୁତ ତହସିଲଦାରକୁ କହିଲୁ, ବିଡ଼ିଓକୁ କହିଲୁ, ଆଉ କଲେକ୍ଟର ପାଇଁ ମଧ୍ୟ ଖବର ଦେଇଥିଲୁ, ହେଲେ ମଧ୍ୟ କିଛି ରିଆକ୍ସନ୍ ହେବ ନାହିଁ ବୋଲି କଥା। କୁନ୍ଦ୍ରାଠାରୁ କୋଟପାଡ଼କୁ ସଂଯୋଗ କରିଥିବା ରାସ୍ତାର ଦୂରତା ପାଖାପାଖି 15 କିଲୋମିଟର ହୋଇଥିବା ବେଳେ କୁନ୍ଦ୍ରା ବ୍ଲକର ରାଣୀଗୁଡ଼ାଠାରୁ ବାଗଦୋରୀ ଗ୍ରାମର ରାସ୍ତାର ଦୂରତା 5-6 କିଲୋମିଟର। କିଛି ବର୍ଷ ତଳେ ଏହି ରାସ୍ତାର ନିର୍ମାଣ ହୋଇଥିଲା, କିନ୍ତୁ ଗ୍ରାମବାସୀଙ୍କ କହିବା ଅନୁସାରେ 5-6 ବର୍ଷ ହେଲା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଏହି ଗ୍ରାମ ନିକଟରେ ଏକ କ୍ରସର ମଧ୍ୟ ଅବସ୍ଥିତ, ଯାହାଦ୍ୱାରା ଏହି ରାସ୍ତା ଦେଇ ପ୍ରତିଦିନ ଟନ୍ ଟନ୍ ପଥର ଏବଂ ମେଟାଲ ଗାଡ଼ି ଯାତାୟତ ହୋଇଥାଏ, ଫଳରେ ରାସ୍ତାରେ ଅନେକ ଗର୍ତ୍ତ ମଧ୍ୟ ସୃଷ୍ଟି ହେଉଛି। କ୍ରସର ବାଲା ତ କିଛି ବୁଝୁନି କିଛି ନାହିଁ, ସେ ରାସ୍ତା ବନେଇଦେବି ବୋଲି କହିଥିଲା, ହେଲେ ମଧ୍ୟ 8-10 ବର୍ଷ ହେଇଗଲାଣି ସେ ବନଉନି କି କିଛି ନାହିଁ। ଭିଡ଼ିଓ କଲେକ୍ଟରକୁ ତ ଜଣାଇଥିଲୁ, ତାଙ୍କେ ବି ଆସୁଛନ୍ତି ଯାଉଛନ୍ତି, ଭିଡ଼ିଓ ବି ଆସୁଛି, ସବୁ ଆସୁଛନ୍ତି ଯାଉଛନ୍ତି, ହେଲେ ବି କିଏ ବୁଝୁନାହାନ୍ତି। 6 କିଲୋମିଟର ହବ ଏଇଟା, କିଏ ବି ରାସ୍ତାକୁ ଦୃଷ୍ଟି ଦେଉନାହାନ୍ତି। ଏଇଟା ଡାଇରେକ୍ଟ ଅଛି କୋଟପାଡ଼ରୁ ରାମଗିରି ପର୍ଯ୍ୟନ୍ତ ଗୁପ୍ତେଶ୍ୱର ଯିବା ପାଇଁ, ହେଲେ ବି କିଏ ଶୁଣୁନାହାନ୍ତି। ଭିଡ଼ିଓ କହିଲେ କି ଆସିଲେ ଆମେ ନାଇଁ ରିପେୟାର ଇଏ ପାଇଁ ଆମେ ଜଣାଇବୁ ଇଏ କଲେକ୍ଟରକୁ ବୋଲିକରି। ବାଜିଗୁଡ଼ା ଠୁ କୁନ୍ଦ୍ରା ଯିବାକୁ ଏଇ ରାସ୍ତା ବେଶୀ ଅସୁବିଧା ଆଜ୍ଞା, ଏସୁକେ 10-12 ବର୍ଷ ହେଇଗଲାନି ଆଜ୍ଞା, ଆଉ ମେଟେଲ ଗୋଡ଼ି ହେଇକିରି ଦୁଲି ମୁଲି ହେଇଯାଇକିରି ବେଶୀ ଆର୍ଲାରେ ଅଛନ୍ତି ଆଜ୍ଞା। ଆମେ ଆମକୁ ଆମେ ଚାହିଁବାଟା ବୋଲେ ଆଜ୍ଞା, ଆମର ରାସ୍ତାଟା ଏଇଟା ଗୋଟେ ପାକା ହେଇଗଲେ ଆମକୁ ଟିକେ ସୁବିଧା ହେଇଥାନ୍ତା, ଆମ କୁନ୍ଦ୍ରା ଆସଯା ହେବା ପାଇଁ କି ବାଜିଗୁଡ଼ା ଏଇବାଟେ ଯିବା ପାଇଁ ମିଶା ଗୋଟେ ଆମକୁ ଗୋଟେ ସୁବିଧା ହେଇଥାନ୍ତା। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।